ରାସ୍ତାରେ ଗଲାବେଳେ ଦେଖିଥିବେ ରାସ୍ତା ସାଇଡ଼୍ରେ ମାଇଲଷ୍ଟୋନ୍ ବା ସ୍ତମ୍ଭ ଥାଏ, ଯେଉଁଠି ଗନ୍ତବ୍ୟସ୍ଥଳ ଏବଂ ଗନ୍ତବ୍ୟସ୍ଥଳର ଦୂରତା ଲେଖାଯାଇଥାଏ। ତ ଦେଖିବେ ଭିନ୍ନ ଭିନ୍ନ ରାସ୍ତା ସାଇଡ଼୍ରେ ଭିନ୍ନ ଭିନ୍ନ ରଙ୍ଗର ମାଇଲଷ୍ଟୋନ୍ ଥାଏ। କେଉଁଠି ହଳଦିଆ ଏବଂ ଧଳା ରଙ୍ଗର ମାଇଲଷ୍ଟୋନ୍ ଥାଏ, ତ ଆଉ କେଉଁଠି ପୁଣି ସବୁଜ ଏବଂ ଧଳା ରଙ୍ଗର ମାଇଲଷ୍ଟୋନ୍ ଥାଏ, ତ ପୁଣି କେଉଁଠି କଳା ଏବଂ ଧଳା ରଙ୍ଗର ମାଇଲଷ୍ଟୋନ୍ ଥାଏ, ତ ଆଉ କେଉଁଠି ପୁଣି କମଳା ଏବଂ ଧଳା ରଙ୍ଗର ମାଇଲଷ୍ଟୋନ୍ ଥାଏ। ତ ଭିନ୍ନ ଭିନ୍ନ ରାସ୍ତା ସାଇଡ଼୍ରେ ଭିନ୍ନ ଭିନ୍ନ ରଙ୍ଗର ମାଇଲଷ୍ଟୋନ୍ର ଅର୍ଥ କ'ଣ ବା ଏହା କେଉଁ ସୂଚନାକୁ ସୂଚାଉଛି, ଏହା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ମୁଁ ଆପଣଙ୍କ ପାଇଁ ନେଇ ଆସି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣ ରାସ୍ତାରେ ଗଲାବେଳେ ରାସ୍ତା ସାଇଡ଼୍ରେ ହଳଦିଆ ଏବଂ ଧଳା ରଙ୍ଗର ମାଇଲଷ୍ଟୋନ୍ ବା ସ୍ତମ୍ଭ ଦେଖୁଛନ୍ତି, ତ ଆପଣ ବୁଝିଯିବେ ଯେ ଆପଣ ନ୍ୟାସନାଲ୍ ହାଇୱେ ବା ରାଷ୍ଟ୍ରୀୟ ରାଜମାର୍ଗରେ ଯାଉଛନ୍ତି, ଯାହାକି ପ୍ରତି ରାଜ୍ୟର ରାଜଧାନୀ ଏବଂ ଦେଶର ପ୍ରମୁଖ ସହରକୁ ଯୋଡ଼ିଥାଏ। ଏବଂ ନ୍ୟାସନାଲ୍ ହାଇୱେ ବା ରାଷ୍ଟ୍ରୀୟ ରାଜମାର୍ଗର ରକ୍ଷଣାବେକ୍ଷଣ ଭାରତ ସରକାର ହିଁ କରିଥାନ୍ତି। ମନେକର କୌଣସି ସ୍ଥାନରେ ରାସ୍ତା ଯଦି ଖରାପ ହେଲା, ତ ଏହା ଭାରତ ସରକାର ହିଁ ଏହାର ରକ୍ଷଣାବେକ୍ଷଣ କରିଥାନ୍ତି। ଏବଂ ଯଦି ଆପଣ ରାସ୍ତାରେ ଗଲାବେଳେ ରାସ୍ତା ସାଇଡ଼୍ରେ ସବୁଜ ଏବଂ ଧଳା ରଙ୍ଗର ମାଇଲଷ୍ଟୋନ୍ ବା ସ୍ତମ୍ଭ ଦେଖୁଛନ୍ତି, ତ ଆପଣ ବୁଝିଯିବେ ଯେ ଆପଣ ଷ୍ଟେଟ୍ ହାଇୱେ ବା ରାଜ୍ୟ ରାଜପଥରେ ଯାଉଛନ୍ତି, ଯାହାକି ରାଜ୍ୟର ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ରାଜ୍ୟର ପ୍ରମୁଖ ସହରକୁ ଯୋଡ଼ିଥାଏ। ଏବଂ ଏହାର ରକ୍ଷଣାବେକ୍ଷଣ ରାଜ୍ୟ ସରକାର ହିଁ ବହନ କରିଥାନ୍ତି। ମନେକର କେଉଁଠି କିଛି ରାସ୍ତା ଖରାପ ହେଲେ ଏହାର ରକ୍ଷଣାବେକ୍ଷଣ ରାଜ୍ୟ ସରକାର ହିଁ କରିଥାନ୍ତି। ଏବଂ ଆଉ କିଛି ରାସ୍ତା ସାଇଡ଼୍ରେ ଦେଖିବେ ନୀଳ ଏବଂ ଧଳା ରଙ୍ଗ ବା କଳା ଏବଂ ଧଳା ରଙ୍ଗର ମାଇଲଷ୍ଟୋନ୍ ବା ସ୍ତମ୍ଭ ଥାଏ। ଯଦି ଆପଣ ଏପରି ରାସ୍ତାରେ ଯାଉଛନ୍ତି, ତ ଆପଣ ବୁଝିଯିବେ ଯେ ଆପଣ କୌଣସି ବଡ଼ ସହର କିମ୍ବା ବଡ଼ ଡିଷ୍ଟ୍ରିକ୍ଟ ବା ଜିଲ୍ଲା ଭିତରେ ଯାଉଛନ୍ତି ଏବଂ ଏହି ରାସ୍ତାର ମରାମତି ବା ରକ୍ଷଣାବେକ୍ଷଣ ସେହି ସହରର ମୁଖ୍ୟ ବା ସେହି ଜିଲ୍ଲାର ମୁଖ୍ୟ ହିଁ କରିଥାନ୍ତି। ଯଦି ଆପଣ ରାସ୍ତାରେ ଗଲାବେଳେ କମଳା ଏବଂ ଧଳା ରଙ୍ଗ କିମ୍ବା ନାଲି ଏବଂ ଧଳା ରଙ୍ଗର ମାଇଲଷ୍ଟୋନ୍ ବା ସ୍ତମ୍ଭକୁ ଦେଖୁଛନ୍ତି, ତ ଆପଣ ବୁଝିଯିବେ ଯେ ଆପଣ ଗ୍ରାମ ସଡ଼କରେ ହିଁ ଯାଉଛନ୍ତି। ଏବଂ ଏହି ରଙ୍ଗର ମାଇଲଷ୍ଟୋନ୍ ବା ସ୍ତମ୍ଭ ମଧ୍ୟ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାକୁ ସୂଚିତ କରିଥାଏ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।